ବନ୍ୟା ସାଙ୍ଗକୁ ପ୍ରବଳ ବର୍ଷା ଡରାଇଲାଣି ଲଘୁଚାପ। ଶନିବାର ଓ ରବିବାର ଦୁଇ ଦିନ ଭୀଷଣ ବର୍ଷିବ। ପ୍ରଭାବିତ ଇଲାକାରେ ଆହୁରି ବିଗିଡ଼ିପାରେ ସ୍ଥିତି। ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ଅବବାହିକାକୁ ପୁଣି ବିପଦ। ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି ଅବପାତ। ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି। 19ରେ ଉପକୂଳ, 20ରେ କେନ୍ଦ୍ରୀୟ, ଉତ୍ତର ଏବଂ ପଶ୍ଚିମରେ ବର୍ଷା ହେବ। ଶନିବାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକକୁ ରେଡ୍ ୱାର୍ଣ୍ଣିଂ, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିରେ ରହିଛି ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ଢେଙ୍କାନାଳ। ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଭଳି ଓଡ଼ିଶାର ସମସ୍ତ ବନ୍ଦର ପାଇଁ ଜାରି ହୋଇଛି 3 ନମ୍ବର ବିପଦ ସଙ୍କେତ। ବର୍ଷା ସହିତ ଘଣ୍ଟା ପ୍ରତି 70 କିଲୋମିଟର ଯାଏଁ ବହିପାରେ ପବନ। ଆଇଏମ୍ଡି ଡିଜି କହିଛନ୍ତି ବାତ୍ୟା ହେବାର ସମ୍ଭାବନା ନାହିଁ। ଶୁକ୍ରବାର ଉତ୍ତର ଓଡ଼ିଶାରେ ସର୍ବାଧିକ ଏବଂ ଶନିବାର ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ପରେ ଏହାର ପରିମାଣ କମିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଏହା ଗୋଟିଏ ଡିପ୍ ଡିପ୍ରେସନ୍, ଅର୍ଥାତ୍ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଏହାର ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ୱେଷ୍ଟର୍ଣ୍ଣେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଉତ୍ତର ବଙ୍ଗୋପସାଗରରେ ଏବଂ ନିକଟସ୍ଥ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ସମୁଦ୍ର ମଧ୍ୟରେ ପବନ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ୱେଷ୍ଟର୍ଣ୍ଣେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ଏହି ପବନ ଜାରି ରହିବ ଆଜି ଏବଂ କାଲି। ଏହି ପବନ ଧୀରେ କମିକି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ରାଜ୍ୟର ଅନେକ ସ୍ଥାନରେ ନଦୀବନ୍ଧ ନିକଟରେ ଆଶ୍ରୟ ନେଇଥିବା ଲୋକଙ୍କ ଚିନ୍ତା ବଢ଼ାଇଛି ବର୍ଷା। ଅନେକ ସ୍ଥାନରେ ତ ପ୍ରଶାସନ ଏଯାଏଁ ପହଞ୍ଚିନି। କେନ୍ଦ୍ରାପଡ଼ା, ପୁରୀଠୁ ଆରମ୍ଭ କରି ଜଗତସିଂହପୁର, ସେମିତି ଏକ ଗାଁ ହେଉଛି ଜଗତସିଂହପୁରର ସାହାରଡିହ ଗାଁ। 5 ଦିନ ହେଲା ନଦୀକୂଳିଆ ଲୋକଙ୍କ ଅବସ୍ଥା ବେହାଲ। ବାହାରେ ବନ୍ୟା, ଆକାଶରୁ ପୁଣି ବର୍ଷୁଛି, ଆଗକୁ ବି ଆହୁରି ବର୍ଷା ଚେତାବନୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଉଦାହରଣର ଅଭାବ ନାହିଁ। ଆଉ କ'ଣ କରିବୁ, ଇଠେଇ ସିଠେଇ ସେମିତି ପଡ଼ୁଛି, ଚାକି ଚୁକି ହେଇକିରି ଆଉ କ'ଣ କରିବୁ, କ'ଣ ଆଉ ଖାଇବୁ, ସେମିତି ଉପାସ ଦୁଇଟା ରାନ୍ଧିକିରି ଖାଇବାକୁ, ଚାଳ ଯେଉଁ ମୁଠା କରୁଛି ରାନ୍ଧି ଖାଇବାକୁ ନା, ଆଉ ସେମିତି ସେଇଆକୁ ପାଣି ପିଉଛୁ, ଆଉ କ'ଣ କରିବୁ, ଆଉ ଯିବ ଯିବ ତ ଯିବ, ଆଉ ପାଣି ନ ପିଇଲା ଆଉ କ'ଣ କରିବୁ। ହଁ, ଭତିଜି ପାଣି ବିଲବାଡ଼ି ସବୁ ଆସିଲେ ଘର ଉଠାଇ ପଲାପଡ଼ିକି ଶୋଉଛ, ଆଉ କ'ଣ କାନ୍ଥ ମାଠ ପଡ଼ି ରହିଯାଇଛି। ଲୋକମାନେ ନିଜେ ହିଁ କହୁଛନ୍ତି କେମିତି ଅସହାୟ ତାଙ୍କ ଜୀବନ। ପ୍ରକୃତିର ଚେତାବନୀ ଭିତରେ ପ୍ରଶାସନର ଦେଖା ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।